ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ଲୋକ ଜଳବନ୍ଦୀ ହେଇକି ନାହାନ୍ତି। ଆଇ ରିପିଟ, ଜଳବନ୍ଦୀ ହେଇ ନାହାନ୍ତି। ଧରା ପଡ଼ିଛି ଭଦ୍ରକ ଜିଲ୍ଲା ପ୍ରଶାସନର ମିଛ କାହାଣୀ। ଗ୍ରାଉଣ୍ଡର ସ୍ଥିତି ବେହାଲ ହୋଇପଡ଼ିଛି। ଘରେ ବାହାରେ ସବୁଠି ପାଣି। ଗ୍ରାଉଣ୍ଡକୁ ନଯାଇ ବାବୁ ଦେଉଛନ୍ତି ରିପୋର୍ଟ। ଭଦ୍ରକ ଜିଲ୍ଲାରେ ନାହିଁ ଜଳବନ୍ଦୀ ଗାଁ, ହେଲେ ପ୍ରଶାସନର ରିପୋର୍ଟରୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସତକୁ ଲୁଚାଇ ବାବୁମାନେ ବାବା ନେବାକୁ ଚାହୁଁଛନ୍ତି। ସମୁଦ୍ର କୁଳିଆଙ୍କ ଦୁଃଖ ଦରଦ ଚାପି ଦେଉଛନ୍ତି। ନଜର ପକାନ୍ତୁ ଭଦ୍ରକ ଧାମରା ଅଞ୍ଚଳର ଜଳବନ୍ଦୀ ଚିତ୍ର। ଏବେ ଅନେକ ଗାଁ ଜଳବନ୍ଦୀ ଘେରରେ, କିନ୍ତୁ ତୃଣମୂଳ ଗାଁ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଲଗାତାର ଭଦ୍ରକ ଜିଲ୍ଲା ପ୍ରଶାସନ ପାଖକୁ ଖବର ଆସୁଛି ଅନେକ ଗାଁ ଜଳବନ୍ଦୀ ଘେରରେ ଥିବା କୁହାଯାଇଛି। ଅନ୍ୟ 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ବିଚ୍ଛିନ୍ନ ହୋଇଥିବା ଜଣାଯାଇଛି, କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ନିଜେ ବକ୍ତବ୍ୟ ରଖୁଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଜଳବନ୍ଦୀ ଖବରକୁ ଅସ୍ୱୀକାର କରିଛନ୍ତି। କେବଳ ଚାଷ ଜମିରେ ପାଣି ରହିଛି, ଲୋକେ ପାଣି ଘେରରେ ନାହାନ୍ତି, ଜଳବନ୍ଦୀ କୌଣସି ଜାଗାରେ ହୋଇନାହିଁ। ଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ ବକ୍ତବ୍ୟ। ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ଲୋକ ଜଳବନ୍ଦୀ ହେଇକି ନାହାନ୍ତି। ଆଇ ରିପିଟ, ଜଳବନ୍ଦୀ ହେଇ ନାହାନ୍ତି। ଟାନବାଲି ବ୍ଲକର ଯୋଉ ଆଠଡି ପଞ୍ଚାୟତ କଥା କହୁଛନ୍ତି, ସେ ଆଠଡି ପଞ୍ଚାୟତ ଧାମରା ସାଇଡ୍ରେ ଯୋଉଥିରେ ଆମେ ଲୋକମାନଙ୍କୁ ଇଭାକୁଏଟ୍ କରିଦେଇଥିଲୁ, ଏବଂ ଚାଷ ଜମିରେ ବର୍ଷା ଜନିତ ପାଣି ଅଛି। ଯେହେତୁ ଟାଇଡାଲ ସର୍ଜ ଆସିଥିଲା ଏବଂ ହାଇଟାଇଡ୍ ଥିଲା ଆଜି, ଏବଂ ଦିନ 10ଟା ପରଠାରୁ ହାଇଟାଇଡ୍ ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ଚାଷ ଜମିରେ 288 mm ବର୍ଷା ଯୋଉ ହୋଇଥିଲା, ଚାଷ ଜମି ଗୁଡ଼ିକ ପାଣିରେ ବୁଡ଼ିକି ରହିଥିଲା, ଏବଂ ସେ ପାଣି ଗୁଡ଼ିକ ଆସ୍ତେ ଆସ୍ତେ ଡିସଚାର୍ଜ ମଧ୍ୟ ଆମର ହାଇଟାଇଡ୍ ପରେ ମଧ୍ୟ କମିଛି। ଜଳବନ୍ଦୀ କୌଣସି ଜାଗାରେ ନାହାନ୍ତି। ଜିଲ୍ଲାପାଳ କେଉଁ ଆଧାରରେ ବକ୍ତବ୍ୟ ରଖୁଛନ୍ତି? ତୃଣମୂଳକୁ ପ୍ରଶାସନ ପହଞ୍ଚି ପାରୁନାହିଁ, କିନ୍ତୁ ରିପୋର୍ଟରେ ଦର୍ଶାଯାଉଛି ସବୁ ଠିକ୍ଠାକ୍ ରହିଛି। ଘରେ ଘରେ ପାଣି ପଶିଛି, ବିଚ୍ଛିନ୍ନ ହୋଇଯାଇଛି ସବୁକିଛି, ଜଳମଗ୍ନ ଅବସ୍ଥାରେ ଗୁଡ଼େ ଗାଁ ଏବେ ବି। ସ୍ଥିତି ସୁଧାର ଆସିବାରେ ଆହୁରି ସମୟ ଲାଗିପାରେ, ହେଲେ ଜିଲ୍ଲାପାଳ କହୁଛନ୍ତି ଜଳବନ୍ଦୀ ହୋଇନାହିଁ। ଏଠି କିଏ ସତ କହୁଛି? ଭଦ୍ରକ ଜିଲ୍ଲାପାଳ ନା ପ୍ରଭାବିତ ସାଧାରଣ ଲୋକେ? ଏବେ କରିବେ କ'ଣ ସବୁ ଆପଣ ସମସ୍ତଙ୍କ ଘରେ ପାଣି ପଶି କରିବେ କ'ଣ? କିଛି କରିବାର ନାହିଁ, ସରକାରକୁ ଆମେ ଚାହିଁକି ବସୁ, ସରକାର ଯାହା ଦେବେ ଆମେ ସେ ଅନୁସାରେ ଚଳିବୁ। ଘରୁ ମାନେ ଜଳବନ୍ଦୀ ଅବସ୍ଥାରେ ଆମେ ରହିଛୁ, ଘରୁ ବାହାରିପାରୁନୁ। କ'ଣ କହିବା, ଦୁଃଖର କଥା ଏଇ ତ, ଦୁଇ ତିନି ଥର ପ୍ରାୟ ଯେତେ ଥର ହେଇଛି ସରକାରୀ ବାବୁମାନେ ଆସନ୍ତି, ଆସିକି ସେଇପଟ ସେପଟ ପଳେଇ ଯାଆନ୍ତି, କାହାରି କିଛି ମିଳେ ନାହିଁ ଏପଟେ। ତେବେ ଏ ସବୁ କଥାକୁ ସରକାର ବିଚାରକୁ ନେଇ ଏଭଳି ଅନେକ ଗାଁ ଅଛି ଯେଉଁଠି ସରକାର ପହଞ୍ଚି ପାରିନାହାନ୍ତି, ପ୍ରଶାସନ ପହଞ୍ଚି ପାରିନାହାନ୍ତି, ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା କଥା କହିଲେ ତ ସେ କଥା ମନରେ ଲିଭେଇ ଦେବାକୁ ପଡ଼ିବ। ନା ସେଠି କିଏ ସରକାରୀ ବାବୁ ପହଞ୍ଚିଛନ୍ତି, ନା ତାଙ୍କୁ କିଏ ସ୍ଥାନାନ୍ତରିତ କରିଛନ୍ତି। ତେବେ ଅପେକ୍ଷା ସେହି ସମୟକୁ ଯେତେବେଳେ କ୍ଷୟକ୍ଷତିର ଆକଳନ ହେବ, ସରକାରଙ୍କର ଏମାନଙ୍କ ଉପରେ ନଜର ପଡ଼ୁଛି କି ନାହିଁ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।